ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଥରେ ଭଲ ପାଣିରେ ଗାଧେଇ ସାରିଲା ପରେ ଆଉ ଥରେ ନାଳୁଆ ପାଣିରେ ଗାଧେଇକି ମତେ ଯିବାକୁ ପଡ଼ିଥିଲା ଅଫିସ। ବର୍ଷା ହଉନି ହଉନି, ଲୋକମାନେ ଏତେ ଜୋର ରଡ଼ି ଛାଡ଼ିଲେ, ଇନ୍ଦ୍ରଦେବ ଖୁସି ହେଇକି 3 ଦିନ ମୁମ୍ବାଇ ରେଡ୍ ଆଲର୍ଟରେ ଅଛି। ଏଇଟା ଥିଲା ଗଲା ବେଳକାର ଅବସ୍ଥା। ଏବେ ଆସିଲା ବେଳେ ତ ପୁରା ଭରି ହେଇଥିଲା ପାଣି। ପୁରା କଣ୍ଟିନ୍ୟୁ ଚାଲିଛି ବର୍ଷା, କମିବାର ବି ନାଇଁନି। ଏତେ ସୁନ୍ଦର ବର୍ଷା ଦେଖିକି ମୁଁ ଚାଲିଲି ମ୍ୟାଗି ଆଣିବାକୁ। ମ୍ୟାଗି ଆଣିକି ବନେଇବାକୁ ଲାଗିଲି। ଯେହେତୁ ମତେ ପ୍ଲେନ୍ ମ୍ୟାଗି ଭଲ ଲାଗେନି, ତେଣୁ ମତେ ଚଟପଟା ଟିକେ ପସନ୍ଦ। ତେଣୁ କ୍ୟାପସିକମ୍, ପିଆଜ ଟିକେ, ରସୁଣ, କଞ୍ଚା ଲଙ୍କା, ସେଥିରେ ଟିକେ ପିଜା ପାସ୍ତା ସସ୍ ଆଉ ଟିକେ ଲଙ୍କା ଗୁଣ୍ଡ, ପାଣି ଆଉ ମ୍ୟାଗି ମସଲା ପକେଇକି ଭଲସେ ମ୍ୟାଗି ଫୁଟିଗଲା ପରେ ଚିଜ୍ ଚିଜ୍ ଆଉ ଟିକେ ଗାର୍ନିସିଂ ପାଇଁ ଧନିଆ ପତ୍ର ମୁଁ ପକେଇଥିଲି। ଏଇଠି ରେଡି ହେଇଯାଇଥିଲା ମୋର ଚିଜି ସ୍ପାଇସି ମ୍ୟାଗି। ଦେବସ୍ନାନ ପୂର୍ଣ୍ଣିମା ଦିନ ମୁଁ ମୁଆଁ ପିଠା ବନେଇଥିଲି, ତ ତାର ପୁର ରହିଯାଇଥିଲା। ମୁଁ ଭାବିଲି କଣ କରିବି, ସୁଜି ଅଛି, ତେଣୁ ସୁଜି କାକରା ବନେଇ ଦିଏ, କାରଣ ସୁଜି କାକରା ମତେ ବହୁତ ଭଲ ଲାଗେ। ଏ ବର୍ଷଟା ଯେମିତି ହଉଛୁ ନା, ତଳକୁ ଗଲେ ମାନେ ହିଁ ଭିଜିଯିବେ। ମୁଁ ଖାଲି ପିଆଜ ଆଣିବାକୁ ଯାଇଥିଲି, ସେତିକିରେ ବି ଅଧା ଓଦା ହେଇଗଲି। ତେଣୁ ମୁଁ ଆଉ ମାଛ ଆଣିବାକୁ ଗଲିନି, ସେ ଅଧାରୁ ହିଁ ଘୁରିକି ପଳେଇ ଆସିଲି। ତାପରେ ମୁଁ ଡେରି ନ କରିକି ଡିନର ପାଇଁ ରେଡି କରିନେଇଥିଲି ଗୋଲ ଗୋଲ କାକରା ପିଠା। ଆଉ ବର୍ଷା ନହେଲେ ବି ଲୋକମାନେ ହଇରାଣ ହଉଛନ୍ତି, ବର୍ଷା ହେଲା ବେଳକୁ ବି ଲୋକମାନେ ହଇରାଣ ହଉଛନ୍ତି। କଣ କରାଯିବ ଆଉ? ଆଜିକା ପାଇଁ ଏତିକି ଥିଲା। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।